ଖାଇଦିଅ ଖାଇଦିଅ ଏ ଚାରିଟା ଭିତରୁ କିଏ ନବ ଗୋଟେ ବିଲେଇ କୁହ ଡେଲି ଏକା ହେଲି କିଏ କିଏ କରିକି ବିଲେଇ ଏ କୁଆଡ଼େ ପଳାଉଛ ତା ମାଆଟି ଡରୁନି ଛୁଆ ଗୁରା ଡରିବେ ଖାଇଦେ ଖାଇଦେ କ'ଣ ଖାଉଛନ୍ତି କେଜଣେ କ୍ୟାମେରା ଉଠେଇକି ଡର ଲାଗୁଛି ନା ମୋତେ ଦେଖି ଡର ଲାଗୁଛି ମ କେତେ କଳା ବିଲେଇ ବାଘ ଆଉ ପେ ପେ ହୁଏନି ଚୁପଚାପ ବସିକି ଯାହା ପଡ଼ିଛି ଖାଇଦିଅ ଏ କାଲୁ ମା ଡରି ହେବ ନାହିଁ ଛୁଆ ଘର ତୋପ ଭଳିଆ ଦୁଟିକି ପଳାଉଛନ୍ତି ଗୋଟେ ନୁଚିଲ ଏବେ ନାଇଁ ମାନେ ପଳେଇ ସବୁ ଦିଗ ଆସିକି ଲାଇନ୍ ଲଗେଇ ଖାଇବେ